ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ହସ ଖୁସିର ଜୀବନ ଭିତରେ ଲାଗିଯାଇଛି କରୁଣାର ଗ୍ରହଣ କରୁଣା ସଂକ୍ରମଣରେ ସ୍ୱାମୀଙ୍କ ଜୀବନ ଚାଲିଗଲା ସାତ ଜନ୍ମର ସାଥୀ ଅଧାବାଟରେ ଛାଡ଼ି ସବୁଦିନ ପାଇଁ ଚାଲିଗଲେ ସ୍ୱାମୀଙ୍କ ମୃତ୍ୟୁ ପରେ ବିଷାଦଗ୍ରସ୍ତ ହୋଇ ଗୁମସୁମ ହୋଇ ରହୁଥିଲେ ସ୍ତ୍ରୀ ଶେଷରେ ଗତକାଲି ଦ୍ୱିପହର ସମୟରେ ରାତିରେ ସ୍ୱାମୀଙ୍କ ବିୟୋଗରେ ଅସହ୍ୟ ହେବାରୁ ଫାଶୀ ଲଗାଇ ଝୁଲି ପଡ଼ିଛନ୍ତି ତାଙ୍କର ପୁଣି ଦେଢ଼ ମାସର ଏକ ନବଜାତ ଶିଶୁ ତିନି ବର୍ଷର ପୁଅକୁ ଛାଡ଼ି ମଧ୍ୟ ସେ ଏପରି ଚରମ ନିଷ୍ପତ୍ତି ନେଇଛନ୍ତି ନଗରଗାମ ପଞ୍ଚାୟତର ମୁଖିଆ ମଞ୍ଜିତ କୁମାର କରୋନା ସଂକ୍ରମିତ ହୋଇ କିଛିଦିନ ପୂର୍ବରୁ ପ୍ରାଣ ହରାଇଥିଲେ ତାଙ୍କ ସ୍ତ୍ରୀ ରୀତା କୁମାରୀ ସହରସରେ କନେଷ୍ଟବଳ ଭାବେ ମଧ୍ୟ କାମ କରନ୍ତି ହସଖୁସିରେ କଟିଯାଉଥିବା ସମୟରେ ଗ୍ରହଣ ଲାଗିଯିବା ଭଳି କିଏ ଜାଣିଥିଲା ସ୍ୱାମୀଙ୍କ ମୃତ୍ୟୁ ଏମିତି ହଠାତ୍ ହୋଇଯିବ ଆଉ ସ୍ୱାମୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ କନେଷ୍ଟବଳ ସ୍ତ୍ରୀ ରୀତା ତେବେ ଘଟଣା ଦିନ ପିଲାଙ୍କୁ ଅନ୍ୟ ପରିବାର ସଦସ୍ୟଙ୍କୁ ନେଇ ଖେଳାଉଥିବା ସମୟରେ କବାଟ ବନ୍ଦ କରି ଶୋଇଯାଇଥିଲେ ରୀତା ଦ୍ୱିପହର ପର୍ଯ୍ୟନ୍ତ କବାଟ ନ ଖୋଲିବାରୁ ଦରଜା ଭାଙ୍ଗି ଦିଆଯାଇଥିଲା ହେଲେ ସେତେବେଳକୁ ସବୁକିଛି ଶେଷ ହୋଇଯାଇଥିଲା ଫାଶୀରେ ଝୁଲି ପଡ଼ିଥିଲେ ରୀତା ପୁଲିସକୁ ଏ ସମ୍ପର୍କରେ ସୂଚନା ଦିଆଯାଇଥିଲା ରୀତା ତାଙ୍କ ପରେ ଦୁଇ ପୁଅ ପ୍ରିୟାଂଶୁ କୁମାର ତିନି ବର୍ଷ ରିୟାଂଶୁ କୁମାର ଦେଢ଼ ମାସର ଛାଡ଼ି ଚାଲିଯାଇଛନ୍ତି ଦେଢ଼ ମାସର ଗୋଟେ ଛୋଟ ପିଲା ମଧ୍ୟ ତାଙ୍କର ଅଛି ଯେଉଁ ନଗରଗାମ ପଞ୍ଚାୟତର ଯୁବ ତଥା ପ୍ରସିଦ୍ଧ ମୁଖ୍ୟ ମଞ୍ଜିତ କୁମାର କରୋନା ସଂକ୍ରମିତ ହୋଇ ଜୀବନ ହାରିଦେଲେ ମେ 5 ତାରିଖରେ ଆଣ୍ଟିଜେନ୍ ପରୀକ୍ଷଣରେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପରିବାର ଲୋକେ ତାଙ୍କୁ ଚିକିତ୍ସା ପାଇଁ ବେଗୁସରାଇ ନେଇ ଯାଉଥିଲେ ହେଲେ ଅଧାବାଟରେ ତାଙ୍କର ହିଁ ଜୀବନ ଚାଲିଯାଇଥିଲା ନିଶ୍ଚିତ ଭାବରେ ଆମେ କହିପାରିବା ଦୁଃଖର କଥା କାରଣ ଯେତେବେଳେ ମଞ୍ଜିତଙ୍କ ମୃତ୍ୟୁର କିଛିଦିନ ପୂର୍ବରୁ ମଧ୍ୟ ତାଙ୍କ ବାପା ସୁରେନ୍ଦ୍ର ମହତା ମଧ୍ୟ କରୋନାରେ ସଂକ୍ରମିତ ହୋଇ ବେଗୁସରାଇରେ ଚିକିତ୍ସିତ ଅବସ୍ଥାରେ ହିଁ ମୃତ୍ୟୁବରଣ କରୁଥିଲେ କରୋନା ଗୋଟିଏ ସପ୍ତାହରେ ଗୋଟିଏ ପରିବାରରୁ ଆମେ କହିପାରିବା ଦୁଇ ଜଣ ସଦସ୍ୟକୁ ଛଡ଼ାଇ ନେଲା ତା ପୂର୍ବରୁ ମଧ୍ୟ ତାଙ୍କ ବାପାଙ୍କୁ ଛଡ଼ାଇ ନେଇଛି ଏହି ଘଟଣାକୁ ନେଇ ପୁରା ଗାଁ ଶୋକାକୁଳ ଅବସ୍ଥାରେ କାରଣ ମଞ୍ଜିତ ଯିଏ ଥିଲେ ସିଏ ଜଣେ ବହୁତ ଭଲ ସରପଞ୍ଚ ଆମେ କହିପାରିବା ଗାଁର ମୁଖିଆ ଥିଲେ ସମସ୍ତେ ତାଙ୍କୁ ଭଲ ପାଉଥିଲେ ତାପରେ ତାଙ୍କର ସ୍ତ୍ରୀ ଯିଏ କନେଷ୍ଟବଳ ଥିଲେ ରୀତା କୁମାରୀ ସିଏ ତାଙ୍କର ସ୍ୱାମୀଙ୍କ ମୃତ୍ୟୁକୁ କେବେ ସହଜରେ ଗ୍ରହଣ କରିପାରିଲେ ନାହିଁ ସେଥିପାଇଁ ସିଏ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଧୈର୍ଯ୍ୟହରା ହୋଇପଡ଼ିକି ଦୁଇ ତାଙ୍କର ଯେଉଁ ଦେଢ଼ ମାସର ଗୋଟେ ପୁଅ ଶିଶୁ ବି ଅଛି ଆଉ ଗୋଟେ ତିନି ବର୍ଷର ପୁଅ ମଧ୍ୟ ଅଛି ଛୋଟ ଛୋଟ ପିଲାଙ୍କୁ ବି ଛାଡ଼ି ସିଏ ଆତ୍ମହତ୍ୟା କରିଛନ୍ତି ନିଶ୍ଚିତ ଭାବରେ ବହୁତ ଦୁଃଖ କଥା କାରଣ କରୋନା ଏଇ ଯେଉଁ ମହାମାରୀ ଏତେ ଲୋକଙ୍କର ଜୀବନ ନେଇଯାଉଛି ପ୍ରତ୍ୟେକ ଦିନ କେତେ ଲୋକ ଜୀବନ ହାରୁଛନ୍ତି ବହୁତ ମାନେ କଷ୍ଟ ଦେଉଛି କାରଣ ଇଏ ଜଲ୍ଦି ବହୁତ ଶୀଘ୍ର ଇଏ ମାନେ ଯେଉଁ ଭାଇରସ୍ ଅଛି ବହୁତ ଶୀଘ୍ର ପଳେଇଯାଉ ଆଉ ଆମେ ଏଇ ଯେଉଁ ସୁଖର ସଂସାର ଚାଲିଛି ତା ଉପରେ କୌଣସି କାହାର ଗ୍ରହଣ କରୋନାର ଗ୍ରହଣ ନ ଲାଗୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଆପଣଙ୍କ ମତରେ ଯଦି କିଛି କହିବାର ଅଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ରହୁଛି ନମସ୍କାର